ଥରେ ବିଶ୍ରାମବାରରେ ଯୀଶୁ ଶସ୍ୟକ୍ଷେତ୍ର ଦେଇ ଯାଉଥିଲେ। ତାହାଙ୍କର ଶିଷ୍ୟମାନେ କେତେକ ଶସ୍ୟ ଛିଣ୍ଡାଇ ଓ ତାହାକୁ ଦୁଇ ହାତରେ ଦଳିଲେ ଏବଂ ଖାଇଲେ। କେତେକ ଫାରୁସି କହିଲେ, ବିଶ୍ରାମବାରରେ ଯାହା କରିବା ବିଧିସଙ୍ଗତ ନୁହେଁ, ତୁମ୍ଭେମାନେ ତାହା କାହିଁକି କରୁଛ? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଦାଉଦ ଓ ତାହାଙ୍କ ସାଥୀମାନେ ଭୋକିଲା ଥିବାବେଳେ ଦାଉଦ କ'ଣ କରିଥିଲେ ତାହା କ'ଣ ତୁମ୍ଭେମାନେ ପଢିନ? ଦାଉଦ ପରମେଶ୍ୱରଙ୍କ ଘର ଭିତରକୁ ପଶିଲେ, ପରମେଶ୍ୱରଙ୍କୁ ଅର୍ପିତ ହୋଇଥିବା ରୁଟି ଉଠାଇ ଆଣି ନିଜେ ଖାଇଥିଲେ ତଥା ସାଥୀମାନଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ଏହା ମୋସାଙ୍କ ଆଦେଶର ବିରୁଦ୍ଧାଚରଣ ଥିଲା। ମୋସାଙ୍କ ଆଦେଶ ଅନୁସାରେ ଏହି ରୁଟି କେବଳ ଯାଜକମାନଙ୍କ ବ୍ୟତୀତ ଅନ୍ୟ କାହାରି ଖାଇବା ଉଚିତ ନୁହେଁ। ତାପରେ ଯୀଶୁ ଫାରୋସିମାନଙ୍କୁ କହିଲେ, ମନୁଷ୍ୟ ପୁତ୍ର ବିଶ୍ରାମବାରର ମଧ୍ୟ ମାଲିକ। ଆଉ ଗୋଟିଏ ବିଶ୍ରାମବାରରେ ଯୀଶୁ ଜିହୁଦୀ ସମାଜ ଗୃହକୁ ଗଲେ। ସେଠାରେ ସେ ଲୋକମାନଙ୍କୁ ଉପଦେଶ ଦେଲେ। ସେଠାରେ ଗୋଟିଏ ଲୋକ ଥିଲା ଯାହାର ଡାହାଣ ହାତଟି ପଙ୍ଗୁ ହୋଇଯାଇଥିଲା। ବିଶ୍ରାମବାରରେ ଯୀଶୁ କାହାରିକୁ ସୁସ୍ଥ କରିଦେଉଛନ୍ତି କି ନାହିଁ ତାହା ଦେଖିବା ପାଇଁ ସେଠାରେ ଜିହୁଦୀ ଧର୍ମଶାସ୍ତ୍ରଜ୍ଞ ଓ ଫାରୋସିମାନେ ଅପେକ୍ଷା କରି ରହିଥିଲେ। ସେମାନେ ଦେଖିବାକୁ ଚାହୁଁଥିଲେ ଯେ ଯୀଶୁ କିଛି ଭୁଲ କାମ କଲେ ସେମାନେ ତାହାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିବେ। କିନ୍ତୁ ସେମାନେ କ'ଣ ଭାବୁଛନ୍ତି ତାହା ଯୀଶୁ ଜାଣିପାରିଲେ। ତେଣୁ ଯେଉଁ ଲୋକଟିର ହାତ ପଙ୍ଗୁ ହୋଇଯାଇଥିଲା, ଯୀଶୁ ତାହାକୁ କହିଲେ, ଉଠ ଓ ସମସ୍ତଙ୍କ ଆଗରେ ଠିଆ ହୋଇଯାଅ। ସେ ଉଠି ପଡ଼ି ସମସ୍ତଙ୍କ ଆଗରେ ଠିଆ ହୋଇଗଲା। ତାପରେ ଯୀଶୁ ଲୋକମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ପଚାରୁଛି, ବିଶ୍ରାମବାରରେ କାହାରି ମଙ୍ଗଳ କରିବା ନା କାହାରି କ୍ଷତି କରିବା ଉଚିତ? କାହାରି ଜୀବନ ରକ୍ଷା କରିବା ଉଚିତ ନା କାହାରି ଜୀବନ ନଷ୍ଟ କରିବା? ଯୀଶୁ ଚାରିଆଡ଼କୁ ସମସ୍ତଙ୍କ ଉପରେ ଦୃଷ୍ଟି ପକାଇଲେ ଓ ପୁଣି ସେହି ଲୋକଟିକୁ କହିଲେ, ତୁମ୍ଭ ହାତ ବଢ଼ାଅ। ସେ ସେହିଭଳି କଲା ଓ ତା ହାତ ପୁଣି ସୁସ୍ଥ ହୋଇଗଲା। ଫାରୋସୀୟ ଧର୍ମଶାସ୍ତ୍ରଜ୍ଞମାନେ ଖୁବ୍ ରାଗିଗଲେ। ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା କଲେ, ଯୀଶୁଙ୍କ ପାଇଁ କ'ଣ କରାଯିବ? ସେହି ସମୟରେ ଯୀଶୁ ପ୍ରାର୍ଥନା କରିବା ପାଇଁ ଗୋଟିଏ ପର୍ବତ ଉପରକୁ ଗଲେ। ସେ ସେଠାରେ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବାରେ ସାରା ରାତିଟି ବିତାଇଲେ। ତା ପରଦିନ ସକାଳେ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କୁ ଡାକିଲେ। ସେ ସେମାନଙ୍କ ମଧ୍ୟରୁ ବାର ଜଣଙ୍କୁ ବାଛିଲେ। ସେ ଏହି ଶିଷ୍ୟମାନଙ୍କୁ ପ୍ରେରିତ ନାମ ଦେଲେ। ସେମାନେ ହେଲେ ସିମୋନ, ଯାହାଙ୍କୁ ସେ ପିତର ବୋଲି ମଧ୍ୟ ନାମ ଦେଲେ, ସିମୋନଙ୍କ ଭାଇ ଆନ୍ଦ୍ରିୟ, ଜାକୁବ ଓ ଜହନ, ଫିଲିପ ଓ ବାର୍ଥୋଲୋମି, ମାଥ୍ୟୁ, ଥୋମା, ଆଲଫିଙ୍କ ପୁତ୍ର ଜାକୁବ, ସିମୋନ ଯାହାଙ୍କୁ ଉଦ୍ଯୋଗୀ ବୋଲି କୁହନ୍ତି, ଜାକୁବଙ୍କ ପୁତ୍ର ଜିହୁଦା ଓ ଇସ୍କରିଓତ ଜିହୁଦା ପରେ ଏହି ଜିହୁଦା ବିଶ୍ୱାସଘାତକତା କରି ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା। ତାପରେ ଯୀଶୁ ସେମାନଙ୍କ ସହିତ ତଳକୁ ଆସି ଗୋଟିଏ ସମତଳ ଭୂମି ଉପରେ ଠିଆ ହେଲେ। ସେଠାରେ ବହୁତ ସଂଖ୍ୟାରେ ତାହାଙ୍କ ଶିଷ୍ୟମାନେ ଉପସ୍ଥିତ ଥିଲେ। ତା ଛଡ଼ା ସମଗ୍ର ଜିହୁଦା, ଜେରୁସାଲମ, ସମୁଦ୍ର ଉପକୂଳବର୍ତ୍ତୀ ସହର ସୋର ଓ ସିଦନରୁ ଆସି ବହୁ ସଂଖ୍ୟାରେ ଲୋକ ସେଠାରେ ଜମା ହୋଇଥିଲେ। ସେମାନେ ଯୀଶୁଙ୍କ ଉପଦେଶ ଶୁଣିବାକୁ ଓ ସୁସ୍ଥ ହେବାକୁ ସେଠାକୁ ଆସିଥିଲେ। ଯେଉଁମାନେ ଦୁଷ୍ଟାତ୍ମା ଯୋଗୁଁ କଷ୍ଟ ପାଉଥିଲେ ସେମାନେ ସେଠାକୁ ଆସି ସୁସ୍ଥ ହୋଇଗଲେ। ସମସ୍ତ ଲୋକେ ତାହାଙ୍କୁ ଛୁଇଁବାକୁ ଚେଷ୍ଟା କରୁଥିଲେ, କାରଣ ତାହାଙ୍କ ଦେହରୁ ଶକ୍ତି ବାହାରୁଥିଲା। ସେ ସେହି ଲୋକମାନଙ୍କୁ ସୁସ୍ଥ କରିଦେଲେ। ଶିଷ୍ୟମାନଙ୍କ ଆଡ଼କୁ ଚାହିଁ ଯୀଶୁ କହିଲେ, ହେ ଦୀନହୀନ ଲୋକମାନେ, ତୁମ୍ଭେମାନେ ଧନ୍ୟ, କାରଣ ତୁମ୍ଭେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ। ତୁମ୍ଭେମାନେ ଯେଉଁମାନେ ଏବେ ଭୋକିଲା, ଧନ୍ୟ, କାରଣ ତୁମ୍ଭେମାନେ ପରିତୃପ୍ତ ହେବ। ରୋଦନ କରୁଛେ ଯେ ତୁମ୍ଭେମାନେ ଏବେ ଧନ୍ୟ, କାରଣ ତୁମ୍ଭେମାନେ ଆନନ୍ଦରେ ଜୀବନଯାପନ କରିବ। ମନୁଷ୍ୟ ପୁତ୍ରଙ୍କ ଯୋଗୁଁ ଲୋକମାନେ ତୁମ୍ଭମାନଙ୍କୁ ଘୃଣା କରିବେ, ସେମାନେ ତୁମ୍ଭମାନଙ୍କୁ ଘୃଣା କରିବେ, ତୁମ୍ଭମାନଙ୍କୁ ଅପମାନ ଦେବେ, ତୁମ୍ଭମାନଙ୍କ ବିଷୟରେ ମନ୍ଦ କଥା କହି ତୁମ୍ଭମାନଙ୍କୁ ଅଗ୍ରାହ୍ୟ କରିଦେବେ। ଯେତେବେଳେ ଏହା ଘଟିବ, ତୁମ୍ଭେ ଧନ୍ୟ ହେବ, ସେତେବେଳେ ଆନନ୍ଦରେ ନାଚି ଉଠିବ, କାରଣ ତୁମ୍ଭମାନଙ୍କ ପାଇଁ ସ୍ୱର୍ଗରେ ମହା ପୁରସ୍କାର ରହିଛି। ସେମାନଙ୍କର ପୂର୍ବପୁରୁଷମାନେ ଭବିଷ୍ୟତ ବକ୍ତମାନଙ୍କୁ ଠିକ୍ ସେହିଭଳି ବ୍ୟବହାର ଦେଖାଇଥିଲେ ଯେଉଁଭଳି ଏବେ ସେମାନେ ତୁମ୍ଭକୁ ବ୍ୟବହାର ଦେଖାଉଛନ୍ତି। କିନ୍ତୁ ହେ ଧନୀ ଲୋକମାନେ, ତୁମ୍ଭକୁ ଧିକ୍, କାରଣ ତୁମ୍ଭେମାନେ ଆରାମଦାୟକ ଜୀବନ କଟାଇ ଆସିଛ। ଧିକ୍ ତୁମ୍ଭେମାନେ ଯେଉଁମାନେ ବର୍ତ୍ତମାନ ପରିତୃପ୍ତ ଅଛ, କାରଣ ତୁମ୍ଭେମାନେ ଭୋକିଲା ହେବ। ଧିକ୍ ତୁମ୍ଭେମାନେ ଯେଉଁମାନେ ବର୍ତ୍ତମାନ ହସୁଛ, କାରଣ ତୁମ୍ଭେମାନେ ଦୁଃଖିତ ହେବ ଓ କାନ୍ଦିବ। ଧିକ୍ ତୁମ୍ଭମାନଙ୍କୁ ଯେଉଁମାନଙ୍କୁ ବର୍ତ୍ତମାନ ଲୋକେ ଭଲ ବୋଲି କହୁଛନ୍ତି, କାରଣ ସେମାନଙ୍କର ପୂର୍ବପୁରୁଷମାନେ ଭଣ୍ଡ ଭବିଷ୍ୟତ ବକ୍ତମାନଙ୍କୁ ମଧ୍ୟ ଭଲ ବୋଲି କହୁଥିଲେ। ତୁମ୍ଭେମାନେ ଯେଉଁମାନେ ମୋ କଥା ଶୁଣୁଛ, ମୁଁ ସେହିମାନଙ୍କୁ କହୁଛି, ନିଜ ଶତ୍ରୁକୁ ପ୍ରେମ କର, ତୁମ୍ଭମାନଙ୍କୁ ଯେଉଁମାନେ ଘୃଣା କରୁଛନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମ୍ଭମାନଙ୍କୁ ଅଭିଶାପ ଦେଉଛନ୍ତି ପରମେଶ୍ୱରଙ୍କୁ ପ୍ରାର୍ଥନା କର ଯେ ସେ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେଉଁମାନେ ତୁମ୍ଭମାନଙ୍କୁ ଅପମାନ ଦେଉଛନ୍ତି ତୁମ୍ଭେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କର, ଯେଉଁ ଲୋକ ତୁମ୍ଭର ଗୋଟିଏ ଗାଲ
गालरे चापुड़ा टीए मारिब ताहाकु अन्य गालटी भी देखाई दियो जो लोक तुम्भर जामाटी नहीं जाउची ताहाकु तुम्भर धोती भी नहीं जबाकु दियो जदि केही तुम्हकु किछि मागुची ताहा ताकु दे दियो जदि कोनोसी लोक तुम्भर किछि नहीं जाय तेबे ताहा ताकु फेरै देबाकु कहना अन्य लोक मैंने तुम्हें जोभली व्यवहार देखु इच्छा कर तुम्हें अन्य मानी व्यवहार देखाओ जो मैंने तुम्ह मानू प्रेम करती तुम्हें केवल से ही लोक मान प्रेम करुच तेज तुम्हें क्यों प्रशंसा पाइबा योग्य कारण पापी मैंने प्रेम करती जो मैंने प्रेम करती जो मैंने तुम्ह मान उपकार करती तुम्हें केवल से ही मान उपकार कर तेज तुम्ह मान महत्वपणिया क्योंठी रहा कारण पापी मैंने करती जो मान फेरी पाइबार आशा थी तुम्हें केवल से ही मान टा धार दि तेज तुम्हें क्यों प्रशंसा पाइबा योग्य कारण पापी मैंने टा फेरी पाइबा आशा अन्य पापी मानू टा धार दिखती तेणु निज शत्रु को भल पाओ लोकंर उपकार कर और फेरी पाइबार कौन आशा न रखी टंका धार दि यह कले तुम्भ मान प्रचुर पुरस्कार मिल तुम्भें सर्वपरिचित परमेश्वर सतान हेब कारण से कपटी एवं दुष्ट लोक मान प्रति दयाशील अटंती तुम्भ मान परम पिता जो भाई तुम्भ मान प्रेम देखा और दया करती तुम्भे से ही भाई अन्य मान दया देखा और प्रेम कर तुम्भें कहारी विचार कर ना तुम्भ मानकर विचार करा कोनोसी व्यक्ति को दोषी कर ना तेबे तुम्भे दोषी विवेचित हेब ना अन्य को क्षमा कर दियो तेबे तुम्भ मान क्षमा कर दि जीव अन्य को दियो तेबे तुम्हें माने पाइब तुम्भ मान बहुत दिजिव तुम्हें माने जेतिकी धरी पारिब ताठारु अधिक तुम्भ मान हातरे ढाली दिजिव तुम्भ मान एते अधिक दिजिव जे सेथुरु बहुत तुम्भ मान अंटीरु उछुली पड़िब तुम्हें माने जो भली भाबरे अन्य को देबो परमेश्वर भी तुम्भ मान से ही भली भाबरे देबे जीशु से मानको गोटे दृष्टांत देई कथा कहिले जणे अंध आउ जणे अंध को बाट देखै पारिब कि ना ताहा कले उभय गोटे खारे खसी पड़िबे जणे छात्र ता शिक्षक ठारु बड़ होई पारिब किंतु छात्र जनक प्रत्येक विषय संपूर्ण शिखी सारे निज शिक्षक समान हो जाए तुम्भे माने निज भाई आखिरे पड़ा गोटे छोट गुंडटी आड़ को कहीं चाहूच तुम्भ मान कौन निज आखिरे पड़ा बड़ काठ खंडिक देखा जाऊ ना तुम्भे जेते बले निज आखिरे पड़ा बड़ काठ खंडिक देखी पारु ना से निज भाई को किपर कहीपर भाई आस तुम्भ आखिरे पड़ा छोट गुंडटी बाहर कर देवी आरे कपटी आग निज आखिरे पड़ा काठ गुंडटी बाहर कर दियो ताहले तुम्भे स्पष्ट देखि पारिबो ओ भाईरो आखिरे पड़िथिबा छोटो गुंडटी बाहर करि पारिबो गोटिए फल गछरे खराब फल फले नहीं ठीक से ही भली गोटिए खराब गछरे फल फल फले नहीं प्रत्येक गछ तार फल द्वारा चिन्ही हुए लोक माने अनावना कंटा गछरु डिमिरी फल संग्रह करंती नहीं कि कंटा बुदारु द्राक्षाकोळी पांती नहीं जणे भल लोकर मन भितर भल विषय संचित हो रही थाए तेणु ता मन भितर भल विषय बाहरी थाए किंतु गोटे खराब लोकर मन भितर खराब विषय संचित हो रही थाए तेणु ता मन भितर खराब विषय बाहरी थाए जणे लोकर मन भितर जहां थाए से ताहा कहि थाए तुम्भे माने मते काहें कि प्रभु प्रभु बोली डाकुच किंतु मु जहां कहूची तुम्भे माने तो ताहा करुना हो जो लोक मो पाखकु आसे से मो उपदेश शुणे और ताहाकु माने से लोक घर तयारी करथुबा गोटिए लोक भली से गभीर करी गात खोले और दृढ़ पत्थर उपरे मूलदुआ पकाए जेतेबेले बढ़ी आसे पानी से घर को भसई नेबाकु धक्का मारे किंतु आदौ फलई पारे नहीं कारण घरटी मजबूत भावरे तयारी होई थाए किंतु जो लोक मोर उपदेश सुने किंतु ताहा माने नहीं से लोक मूलदुआ न पकाए केवल बाली उपरे घर तोळुथुबा लोकटिए परी जेतेबेले बढ़ी आसे घरटी अति सहजरे पड़ी जाए एवं संपूर्ण रूपे नष्ट होई जाए